ଦେଖ ସେ 4ଟା ଗ୍ଲାସରେ ପାଣି ଅଛି, 4ଟା ଠିପିରେ ପାଣି ଅଛି, ତୁ କୋଉଟା ପିଇବୁ? ତୁ ଗୋଟେ ଅଧିକ ଠିପି ପିଇବୁ? ହଉ, କେବଳ ସର୍ତ୍ତ ଏତିକି, ତୁ ମୋ ଗ୍ଲାସ ଛୁଇଁବୁନି, ମୁଁ ତ ଠିପି ଛୁଇଁବିନି ହେଲା, ଠିକ ଅଛି? ଯଦି ତୁ ଜିତିଗଲୁ ମୁଁ ତତେ 500 ଟଙ୍କା ଦେବି। ଯଦି ତୁ ଜିତିଗଲୁ ମୁଁ ଯଦି ଠିପି ପିଇଦେବି ତାହେଲେ 500 ଟଙ୍କା ତୋର ବା, ତାହେଲେ ମୁଁ 1000 ଟଙ୍କା ଦଉଛି। ମୁଁ ଜିତିବି ଯଦି ତାହେଲେ ମୁଁ ନେବି। ମୁଁ ଆଗ ଜିତିବି ନା, ମୁଁ ନେବି। ହଉ ଦେଖିବା, ହଉ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଇଏ କଣ ସସ୍ତା ଯାହା ଥିଲା, ତୁ ମୋ ଗ୍ଲାସ ଛୁଇଁବୁନି। तो लेने के देने पड़ गए।